ପାଞ୍ଚ ମିନିଟ୍ରେ ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ଟିଫିନ୍ ବା ହେଲ୍ଦି ସ୍ନାକ୍ସ। ଘରେ ଯଦି ଦେଖିବେ କିଛି ସୁଜି ଅଛି ତାହେଲେ ବନିଯିବ ମାର୍କେଟଠୁ ବି ବର୍ଗର ଭଳି ଟେଷ୍ଟ ଆସିବା ଭଳି ଟିଫିନ୍ ରେସିପିଟିଏ। ବରା ସିଙ୍ଗଡ଼ା ବି ଆଗରେ ଫିକା ଲାଗିବ ଏତେ ସ୍ୱାଦିଷ୍ଟ ରେସିପିଟିଏ। ତ ଫୁଲ୍ ଭିଡ଼ିଓକୁ ୱାଚ୍ କରନ୍ତୁ, କେମିତି କ'ଣ ପ୍ରସ୍ତୁତ କଲି ଆପଣମାନଙ୍କୁ ମୁଁ ସେୟାର କରିବି। ତ ଦେଖନ୍ତୁ ପୁରା ବାହାରୁ ପୁରା କ୍ରିପ୍ସି, ଭିତରେ ବହୁତ ସଫ୍ଟ ରେସିପି। ତ ଚାଲନ୍ତୁ ଲେଟ୍ ନ କରି ରେସିପିଟି ଆଜି ଆମେ ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ପାଇଁ ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ପ୍ରଥମେ ଆମେ ଗୋଟେ ବାଉଲ୍ ନେବା, ସେଇଥିରେ ନେବା ଦେଖନ୍ତୁ ଏଠି ମୁଁ ହାଫ୍ ଗିନା ସୁଜି ନେଇଛି। ଆପଣମାନେ ଯେତିକି ବନେଇବାକୁ ଚାହୁଁଛନ୍ତି ସେ ଅନୁସାରେ ନେବେ। ତ ଯେତିକି ମୁଁ ସୁଜି ନେଇଛି ତାର ଡବଲ୍ କ୍ୱାଣ୍ଟିଟି ଏଠି ମୁଁ ପାଣି ନେଇଛି। ତ ଆପଣମାନେ ଚାହିଁଲେ କମ୍ ପାଣି ବି ନେଇପାରିବେ। ଯେହେତୁ ସୁଜି ଫୁଲି ସାରିବା ପରେ ଆପଣମାନେ ଚାହିଁଲେ ପାଣି ବି ଏଠି ଏଡ଼୍ କରିପାରିବେ। ଅଳ୍ପ ଟିକେ ପାଣି ଦେଇକରି ସୁଜିକୁ ପ୍ରଥମେ ଟିକେ ଭିଜେଇ ଦେବେ। ଭିଜେଇ ସାରିବା ପରେ ବି ଆପଣମାନେ ପାଣି ଏଥିରେ ଏଡ଼୍ କରିପାରିବେ ଯଦି ବହଳିଆ ବନିଯିବ। ତ ଏଠି ମୁଁ ନେଇଛି ଚିଲି ଫ୍ଲେକ୍ସ ନେଇଛି, ହାଫ୍ ଚାମଚ ନେଇଛି। ତ ଆପଣମାନେ ଚାହିଁଲେ କରିବେ ଚିଲି ଫ୍ଲେକ୍ସ, ନହେଲେ ସ୍କିପ୍ କରିପାରିବେ। ଯଦି ଛୋଟ ଛୁଆମାନଙ୍କ ପାଇଁ ବନାଉଛନ୍ତି ତାହେଲେ ଆପଣମାନେ ଚିଲି ଫ୍ଲେକ୍ସକୁ ଏଠି ସ୍କିପ୍ କରିପାରିବେ। ତ ଅଳ୍ପ ଟିକେ ମୁଁ ସେଥିରେ ଜିରା ନେଇଛି, ଜିରା ବି ସେଥିରେ ହାଫ୍ ଚାମଚ ହିଁ ସେଥିରେ ମୁଁ ଏଡ଼୍ କରିଛି। ତ ଦେଖନ୍ତୁ ଏଠି ମୁଁ ହାଫ୍ ଗିନା ଯେହେତୁ ସୁଜି ନେଇଛି, ସେ ସୁଜିକୁ ଆମେ ପ୍ରଥମେ ଏଡ଼୍ କରିଦେବା। ସୁଜିକୁ ଏଡ଼୍ କରିସାରିବା ପରେ ଆମେ ଭଲସେ ତାକୁ ଟିକେ ପୁଣି ଥରେ ମିକ୍ସ କରିଦେବା। ତ ଏଇ ପ୍ରୋସେସରେ ମିକ୍ସ କରିଦେବେ ଯେମିତିକି ଏଇଥିରେ ଟୋଟାଲ ବି ଗୁଳା ରହିବନି। ତ ଦେଖନ୍ତୁ ଦେଖିବାକୁ ସୁନ୍ଦର ଦେଖାହେଲା। ଯେହେତୁ ଏଠି ଆମେ ଚିଲି ଫ୍ଲେକ୍ସ ବା ଦରକୁଟା ଲଙ୍କାଗୁଣ୍ଡ ଏଡ଼୍ କରିଛନ୍ତି, ଆପଣମାନେ ଚାହିଁଲେ ଏଠି ଛୋଟ ଛୋଟ ପିସେସରେ କଟିଂ କରି କଞ୍ଚା ଲଙ୍କା ବି ଏଡ଼୍ କରିପାରିବେ। ତ ମୁଁ ଏଠି କେବଳ ଅଳ୍ପ ଟିକେ ଚିଲି ଫ୍ଲେକ୍ସ ହିଁ ଏଡ଼୍ କରିଛି। ଏଠି ଦେଖନ୍ତୁ ମୁଁ ନେଇଛି ବେସନ ପୁରା ଏଡ଼୍ କରିଛି, ପୁରା 3 ରୁ 4 ଚାମଚ ବେସନ ମୁଁ ଏଠି ନେଇଛି। ତ ଆପଣମାନେ ଚାହିଁଲେ ବେସନ ଜାଗାରେ ମଇଦା ବି ଏଡ଼୍ କରିପାରିବେ, ଅଟା ବି ଏଡ଼୍ କରିପାରିବେ। ଯେହେତୁ ଏଠି ଯଦି ଆପଣମାନେ ହେଲ୍ଦି ଖାଇବାକୁ ଟିକେ ଆଉ ଟିକେ ପସନ୍ଦ କରନ୍ତି ତାହେଲେ ଏଠି ଆପଣମାନେ ଅଟା ବି ଏଡ଼୍ କରିପାରିବେ। କିନ୍ତୁ ଦେଖିବେ ଏଇଥିରେ ଯଦି ବେସନ ଏଡ଼୍ କରିବେ ନା ତାର ଟେଷ୍ଟ ବଢ଼ିଯାଇଥାଏ। ତ ମୁଁ ଏଠି ସେଇଥିପାଇଁ ବଡ଼ 3 ଚାମଚ ସେଇଥିରେ ମୁଁ ବେସନ ଏଡ଼୍ କରିଛି। ତ ଦେଖନ୍ତୁ ଚାରି ସାଇଡ଼୍ ପୁରା ଗୁଳା ବି ବନିଗଲା। ଏ ଗୁଳାକୁ ପୁରା ମିଟିଲା ପର୍ଯ୍ୟନ୍ତ ଆମେ ଭଲସେ ଟିକେ ଆକୁ ମିକ୍ସ କରିଦେବା। ତ ଦେଖନ୍ତୁ ଧୀରେ ଧୀରେ ପୁରା କ୍ୱାଣ୍ଟିଟି ପୁରା ବହଳିଆ ହେଇ ଆସିଲାଣି। ତ ଏବେ ଆମେ ପୁଣି ଥରେ ଭଲସେ ଆକୁ ମିକ୍ସ କରି ରେଷ୍ଟ ପାଇଁ ଆକୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 15 ମିନିଟ୍ ପରେ ଆପଣମାନଙ୍କୁ ବାହାର କରି ଦେଖାଉଛି। ଦେଖନ୍ତୁ ସୁଜି ପୁରା ପାଣିକୁ ପୁରା ଏବଜର୍ବ କରିସାରିଛି। ତ ଏବେ ଟିକେ କଲର୍କୁ ଆଉ ଟେଷ୍ଟକୁ ବା ଫ୍ଲେଭରକୁ ବଢ଼ାଇବା ପାଇଁ ଅଳ୍ପ ଟିକେ ମୁଁ କସ୍ତୁରୀ ମେଥି ଏଡ଼୍ କରିଛି, ଆଉ ଟିକେ ଅଳ୍ପ ଟିକେ କଲର୍ ଏଡ଼୍ କରିଛି ବା ହଳଦୀ ଗୁଣ୍ଡ ଏଡ଼୍ କରିଛି। ପୁଣି ଦେବା ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ତ ଯେହେତୁ ଆମେ ଲୁଣ ଏଥିରେ ବିଲକୁଲ ଏଡ଼୍ କରିନଥିଲେ, ସେ ଅନୁସାରେ ଯେତିକି ବନେଇବାକୁ ଚାହୁଁଛନ୍ତି ଆପଣମାନେ ତ ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ତ ପୁଣି ଆଉ ହାଫ୍ ଚାମଚ ସେଇଥିରେ ଏଡ଼୍ କରିବା ବେକିଂ ସୋଡ଼ା। ଯେହେତୁ ଆମେ ସଙ୍ଗେ ସଙ୍ଗେ ବନାଉଛନ୍ତି, ମାନେ ଦେଖିବେ ଯଦି ଆପଣମାନେ ରେଷ୍ଟ ପାଇଁ ରଖିଦେବେ ବେକିଂ ସୋଡ଼ା ଜରୁରତ ନାହିଁ ବିଲକୁଲ। ଯଦି ଘଣ୍ଟାଟି ପରେ ବନାଉଛନ୍ତି, ଯଦି ଦେଖିବେ ସବୁବେଳେ ମାନେ ସଙ୍ଗେ ସଙ୍ଗେ ବନେଇବାକୁ ଚାହୁଁଛନ୍ତି ତାହେଲେ ଆପଣମାନେ ଏଇଥିରେ ଏଡ଼୍ କରିପାରିବେ ବେକିଂ ସୋଡ଼ା। ଏଇଟା ପୁରାପୁରି ଅପସନାଲ୍ ଅଛି। ତ ଆପଣମାନେ ଚାହିଁଲେ ଏଠି ଦହି ବି ଏଡ଼୍ କରିପାରିବେ। ପନିପରିବା ଯାହା ବି ପସନ୍ଦ ଆପଣମାନଙ୍କୁ ଏଠି ଛୋଟ ଛୋଟ ପିସେସରେ କଟିଂ କରି ଏଡ଼୍ କରିପାରିବେ। ଯେହେତୁ ମୁଁ ଏଇଥିରେ ପନିପରିବା ଏଡ଼୍ କରିନି, ଯେହେତୁ ପିଲାମାନେ ପୁରାପୁରି ସିମ୍ପୁଲରେ ବନେଇବା ପାଇଁ କହିଲେ ସେଇଥିପାଇଁ ମୁଁ ବନେଇଛି। ତ ଆପଣମାନେ ଚାହିଁଲେ ଛୋଟ ଛୋଟ ପିସେସରେ କଟିଂ କରି ଗାଜର, କ୍ୟାପ୍ସିକମ୍, ବନ୍ଧାକୋବି କି ଫୁଲକୋବି ଆଉ ଛୋଟ ଛୋଟ ପୁରା ପିସେସରେ କଟିଂ କରି ବି ଏଡ଼୍ କରିପାରିବେ। ତ ଏବେ ଭଲସେ ଆକୁ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ ଏଠି ଆମର ବେଟର କେମିତି ବନିଛି, ମାନେ ଅଧିକ ବହଳିଆ ବନିନି କି ଅଧିକ ପତଲା ବନିନି। ତ ଏଇଭଳି ହିଁ ବେଟର ହେବା ଦରକାର। ଦେଖିବେ ଅଧିକ ଯଦି ବହଳିଆ ବନିଯିବ ନା ସେ ପିଠାଟି ଖାଇବାକୁ ଏତେ ଟେଷ୍ଟି ଲାଗିବନି। ଯଦି ଦେଖିବେ ପତଲା ବନିଯିବ ତ ପତଲା ବନିଲେ ବି ସେ ଖାଇବାକୁ ଏତେ ଭଲ ଲାଗିବନି। ତ ସେଥିପ୍ରତି ଟିକେ ଧ୍ୟାନ ଦେବେ। ତ ଆପଣମାନଙ୍କୁ ଯେମିତି ପସନ୍ଦ ସେ ଅନୁସାରେ ବି ବନେଇ ପାରିବେ। ତ ଗୋଟେ ଏଠି ମୁଁ ତାୱା ନେଇଛି, ତାୱାରେ ଅଳ୍ପ ଟିକେ ମୁଁ ସୋରିଷ ତେଲ ଏଡ଼୍ କରିଛି। ତ ଦେଖିବେ ଯଦି ସୋରିଷ ତେଲରେ ବନାଉଛନ୍ତି ନା ତାର ଫ୍ଲେଭର ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଚାହିଁଲେ ଏଠି ରିଫାଇନ୍ ତେଲରେ ବି ବନେଇ ପାରିବେ। ଅଳ୍ପ ଟିକେ ଜିରାକୁ ଏଡ଼୍ କରିବା, ଜିରାର ଫୁଟଣ ଦେଇକି ଯଦି ବନେଇବେ ଦେଖିବେ ବହୁତ ବଢ଼ିଆ ତାର ଫ୍ଲେଭର ଲାଗେ ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଦେଖନ୍ତୁ ଗୋଟେ ଯେତିକି ତେଲ ଖାଇବାକୁ ପସନ୍ଦ କରନ୍ତି ସେ ଅନୁସାରେ ତାୱାରେ ତେଲ ଏଡ଼୍ କରିବେ। ପୁଣି ଥରେ ଗୋଟେ ସାଇଡ଼ଟି ଟିକେ ସିଝି ସାରିବା ପରେ ଓଲଟେଇ ଦେବା ଆଉ ଗୋଟେ ସାଇଡ଼ଟି ବି। ତ ଦେଖନ୍ତୁ କେତେ ବଢ଼ିଆ ପୁରା ବନିକି ରେଡ଼ି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ଯେହେତୁ ସୁଜିରେ ବନାଉଛନ୍ତି କେତେ ପୁରା ଦେଖନ୍ତୁ କ୍ରିପ୍ସି ଚାରି ସାଇଡ଼୍ ପୁରା ଦେଖାଯାଉଛି ଆଉ ଖାଇବାକୁ ପୁରା ଟେଷ୍ଟି ଲାଗିବ। ବାହାରୁ ପୁରା କ୍ରିପ୍ସି ରହିବ ଆଉ ଭିତରେ ପୁରା ସଫ୍ଟ ରହିବ। ତ ଦେଖିବେ ବର୍ଗରକୁ ବି ଫେଲ୍ କରିଦେବ ଏଇ ରେସିପିଟି ଯଦି ଆପଣମାନେ ଘରେ ବନାଉଛନ୍ତି। ତ ପୁଣି ଥରେ ଚାଲନ୍ତୁ ଆଉ ଗୋଟେ ବି ଆପଣମାନଙ୍କୁ ବନେଇକି ମୁଁ ଦେଖାଇ ଦେଉଛି। ତ ଦେଖନ୍ତୁ ତାୱାରେ ତ ଜିରା ଗୁଡ଼ାକ ଯେହେତୁ ଅଛି, ଯଦି ଏଇ ଜିରାରେ ହିଁ ବନେଇବା ତ ଟିକେ
ମାନେ ଟିକେ ହାଲକା କ୍ରିପ୍ସି ପୋଡ଼ା ସ୍ମେଲ୍ ଆସିବ। ତ ଜିରାକୁ ଆମେ ବାହାର କରିଦେବା। ପୁଣି ଥରେ ଆମେ ସେଥିରେ ତେଲ ଏଡ଼୍ କରିଦେବା, ଅଳ୍ପ ଟିକେ ଜିରା ଏଡ଼୍ କରିବା। ତ ଆପଣମାନେ ଚାହିଁଲେ ଏଠି ଭୃଷଙ୍ଗ ପତ୍ର ବି ଏଡ଼୍ କରିପାରିବେ। ତ ଭୃଷଙ୍ଗ ପତ୍ର ବି ଫ୍ଲେଭର୍ ଏଇଥିରେ ବହୁତ ବଢ଼ିଆ ଲାଗିବ। ତ ଛୋଟ ଛୋଟ ପିସେସ୍ରେ କଟିଂ କରି ବି ଏଡ଼୍ କରିପାରିବେ ଜିରା ଭୃଷଙ୍ଗ ପତ୍ରକୁ। ପୁଣି ଥରେ ଆମେ ସେଇଥିରେ 2 ଗିନା ହିଁ ଏଡ଼୍ କରିଛି ବା 2 ବେଲା ମୁଁ ସେଇଥିରେ ଏଡ଼୍ କରିଛି ବେଟର୍। ପୁଣି ଆପଣମାନେ ଚାହିଁଲେ ଏଠି ଆଉ ଟିକେ ପତଲା ବି ବନେଇ ପାରିବେ। ଟିକେ ମୁଁ ବହଳିଆ ବହଳିଆ ବନେଇଛି, ଯେହେତୁ ମୁଁ ବର୍ଗର ଷ୍ଟାଇଲ୍ରେ ବନଉଛି ତ ଟିକେ ମୁଁ ବହଳିଆ ବନେଇଛି। ତ ଦେଖନ୍ତୁ ଆଉ ଗୋଟେ ବି ବନିକି ରେଡ଼ି ହେଇସାରିଲାଣି, କେତେ ସୁନ୍ଦର ପୁରା ଦେଖାଯାଉଛି। ତ ଦେଖିବେ ବାହାରୁ ପୁରା କ୍ରିପ୍ସି ଭିତରେ ସଫ୍ଟ। ତ ଏଇ ଟିଫିନ୍ଟି ଘରେ ବନାନ୍ତୁ ଦେଖିବେ। ତ ଏମିତିରେ ହିଁ ଖାଇଦେବେ। ଏଇଥିରେ ଆପଣମାନଙ୍କୁ ତରକାରୀର ବିଲକୁଲ ଆବଶ୍ୟକତା ହିଁ ନାହିଁ। ଆପଣମାନେ ଚାହିଁଲେ ଚିଲି ସସ୍ ଟମାଟୋ ସସ୍ ସହିତ ବି ଖାଇପାରିବେ। ତ ପୁଣି ଥରେ ଆଉ ଗୋଟେ ବି ବନେଇକି ଦେଖେଇ ଦେଉଛି ଦେଖନ୍ତୁ। ତ ସେଇ ପ୍ରୋସେସ୍ରେ ଆମେ ସବୁ ବନେଇକି ଏବେ ରେଡ଼ି କରିଦେବା। ତ ଦେଖନ୍ତୁ ଆମର ଫାଇନାଲି ପୁରା ରେସିପିଟି ବନିକି ରେଡ଼ି ହେଇସାରିଛି। ପୁରା ହେଲ୍ଦି ଟିଫିନ୍ ରେସିପି ପୁରା 5 ରୁ 10 ମିନିଟ୍ ଭିତରେ ଆପଣମାନେ ବନେଇକି ରେଡ଼ି କରିପାରିବେ। ତ ଟେଷ୍ଟି ବି ରହିବ, କ୍ରିପ୍ସି ବି ରହିବ, ଆଉ ପିଲାଠୁ ବଡ଼ ସମସ୍ତେ ପସନ୍ଦ କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି এই ଭିଡ଼ିଓଟି ମୋର ପସନ୍ଦ ଆସିବ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ମୁଁ ଏମିତି ଇଜି ଭିଡ଼ିଓରେ ଆସିବି, ଆପଣମାନେ ଦେଖିକି ଘରେ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ ମୁଁ ଏଠି ସେମ୍ ପ୍ରୋସେସ୍ରେ ସବୁ ବନେଇକି ଏବେ ରେଡ଼ି କରିସାରିଛି। ତ ଆପଣମାନଙ୍କୁ ମୁଁ ଖଣ୍ଡ କରିବି ଦେଖେଇ ଦେଉଛି କେତେ ଟେଷ୍ଟି ବନିଛି ଆଉ ପୁରାପୁରି ସ୍ମୁଥ୍ ବନିଛି। ପାଟିରେ ଏଡ଼୍ କରୁ କରୁ ହିଁ ମିଳେଇଯିବ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ ଆପଣମାନଙ୍କୁ ମୁଁ ଖଣ୍ଡ କରିବି ଦେଖେଇ ଦେଉଛି କେତେ ପୁରା ବାହାରୁ କ୍ରିପ୍ସି ଆଉ ଭିତରେ କେତେ ସଫ୍ଟ ଅଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍ ମୋର ଫଲୋ କରନ୍ତୁ। ଫାଇନାଲି ଆମର ଟିଫିନ୍ ରେସିପି ପ୍ରସ୍ତୁତ ହେଇସାରିଛି। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା କ'ଣ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।